ଜ୍ୟୋତିଷ ଶାସ୍ତ୍ର କଥା କହିବା ଯଦି ରାଶିଫଳରେ ସାମିଲ କିଛି ରାଶି 15 ବର୍ଷ ପରେ ମଙ୍ଗଳଦୋଷରୁ ମୁକ୍ତି ହୋଇପାରନ୍ତି। ସେମାନଙ୍କ ଦୈନିକ ଜୀବନରେ ଭଲ ଦିନ ଆସିପାରେ, ଏହା ସହିତ ତାଙ୍କ ଜୀବନ ହଠାତ୍ ବଦଳି ଯାଇପାରେ। ତେବେ ଆସନ୍ତୁ ଜାଣିବା ଏହି ରାଶିର ବ୍ୟକ୍ତିଙ୍କ ବିଷୟରେ ଯେଉଁମାନେ 15 ଦିନ ପରେ ମଙ୍ଗଳଦୋଷରୁ ମୁକ୍ତି ହୋଇପାରନ୍ତି। ପ୍ରଥମର ଅଛି କନ୍ୟା ଓ କର୍କଟ ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ବର୍ଷ ପରେ କନ୍ୟା ଏବଂ କର୍କଟ ରାଶିର ବ୍ୟକ୍ତିମାନେ ମଙ୍ଗଳଦୋଷରୁ ମୁକ୍ତ ହୋଇପାରନ୍ତି। ଏମାନଙ୍କ ଜାତକରେ ମଧ୍ୟ ଭାଗର ମଙ୍ଗଳକାରୀ ସଂଯୋଗ ନିର୍ମାଣ ହେଉଛି, ଫଳରେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହୋଇପାରେ ଏବଂ ଏମାନଙ୍କ ଦୈନିକ ଜୀବନରେ ଆଲୋକ ଆସିପାରେ। ଜୀବନସାଥୀ ଖୋଜୁଥିବା ବ୍ୟକ୍ତିଙ୍କୁ ଜୀବନସାଥୀ ମିଳିପାରେ, ଏମାନଙ୍କ ଘରେ ଖୁସି ଭରିଯିବ, ହନୁମାନଙ୍କ କୃପା ଏମାନଙ୍କ ଉପରେ ରହିବ। ଏବେ ରହିଛି ମକର ଏବଂ ମୀନ ରାଶି। 15 ବର୍ଷ ପରେ ମକର ଏବଂ ମୀନ ରାଶିର ବ୍ୟକ୍ତିମାନେ ମଙ୍ଗଳଦୋଷରୁ ମୁକ୍ତ ହୋଇପାରନ୍ତି। ଏମାନଙ୍କ ଜାତକରେ ମଙ୍ଗଳକାରୀ ସଂଯୋଗ ଉତ୍ପନ୍ନ ହେଉଛି, ଫଳରେ ତାଙ୍କ ଜୀବନରେ ଭଲ ଦିନ ଆସିପାରେ, ଏମାନଙ୍କ ଧନ ଦୌଲତ ବୃଦ୍ଧି ହୋଇପାରେ, ଏମାନଙ୍କ ସମସ୍ତ ମନସ୍କାମନା ପୂରଣ ହେବ, ଏମାନେ ଆର୍ଥିକ କ୍ଷେତ୍ରରେ ମଧ୍ୟ ମଜବୁତ ହେବେ। ଆପଣ ହନୁମାନଙ୍କ ଆରାଧନା କରିବେ। ଏବେ ରହିଛି ବୃଷ ଏବଂ ବିଛା ରାଶି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 15 ବର୍ଷ ପରେ ବୃଷ ଏବଂ ବିଛା ରାଶିର ବ୍ୟକ୍ତିମାନେ ମଙ୍ଗଳଦୋଷରୁ ମୁକ୍ତି ପାଇପାରନ୍ତି, ଫଳରେ ତାଙ୍କ ଜୀବନରେ ଭଲ ଦିନ ଆସିପାରେ, ଏମାନଙ୍କ ସମସ୍ତ କାର୍ଯ୍ୟ ପୂରଣ ହେବ, ଏମାନଙ୍କ ଜୀବନରେ ସୁଖ ଶାନ୍ତି ଓ ସମୃଦ୍ଧି ଆସିପାରେ, ଏମାନଙ୍କ ଧନ ଦୌଲତ ମଧ୍ୟ ବୃଦ୍ଧି ପାଇବ। ଜୀବନସାଥୀଙ୍କୁ ପାଇବେ, ହନୁମାନଙ୍କ ଉପାସନା କରିବା ଆପଣଙ୍କ ପାଇଁ ଶୁଭ ରହିବ। ତେବେ ଦର୍ଶକ ବନ୍ଧୁ, ଏହି 6ଟି ରାଶିମାନଙ୍କ ମଧ୍ୟରୁ ଯଦି ଆପଣମାନଙ୍କ ରାଶି ଅଛି ତାହେଲେ ଆମ କମେଣ୍ଟ ବକ୍ସରେ ଆପଣଙ୍କ ନାମ ଏବଂ ଆପଣଙ୍କ ରାଶିର ନାମ ଲେଖିଦିଅନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଏହି ଭିଡ଼ିଓକୁ ନେଇ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରାଶିଫଳ ଭିଡ଼ିଓ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ବଟନ୍।